ଜୟ ଶ୍ରୀ ସାଇରାମ। ବାବାଙ୍କ ଚରଣ କମଳରେ ଅଶେଷ କୋଟି କୋଟି ଶତ ସହସ୍ର କୋଟି ପ୍ରଣାମ ବାବା। ଏଇ ପ୍ରଣାମ ବର୍ଷ ସ୍ୱୀକାର। କାର୍ତ୍ତିକ ମାସରେ ଆମ ବାବାଙ୍କର ଜ୍ୟୋତି ଯାତ୍ରା ଥିଲା। ଜ୍ୟୋତି ଯାତ୍ରାରେ ବାବା ଆସିଥିଲେ ଘରକୁ। ଜ୍ୟୋତିଷ ରୂପରେ ବାବା ଆସିଥିଲେ ଘରକୁ। ଏଠି ଆମେ ହୁଳାହୁଳି ବନ୍ଦାପନା କରି ବାବାଙ୍କୁ ଘର ଭିତରକୁ ନେଲୁ। ନେଇସାରିବା ପରେ ତାର ଭଜନ ହେଲା। ଭଜନ ପରେ ଆଉ ଜଣଙ୍କ ଭାଇଙ୍କ ଘରକୁ ଯାଇକି ସେଇଠି ଭଜନ କଲୁ। ଆଉ କିଛି ସବୁ ତ ଭିଡ଼ିଓ କରିପାରି ନାହିଁ, ଘରେ ବି ଭଜନ ଥିଲା। କିନ୍ତୁ ଦେଖନ୍ତୁ, ଯାହା ବି ଟିକେ ଟିକେ କରିଛି ମୋ ବାବାଙ୍କର କିଛି ମୋର ମାନେ ମେମୋରି ପାଇଁ, ତ ଏଇଥିପାଇଁ ଦେଖନ୍ତୁ। ତ ଆମେ ସବୁ ଭଜନରେ ଯାଇଥିଲୁ ଆଉ ଜଣେ ଭାଇଙ୍କ ଘରେ ଆମେ ଭଜନ କରିକି ବସିଥିଲୁ। ତାପରେ ଆମର ଅଖଣ୍ଡ ଭଜନ ହେଲା ବାବାଙ୍କ ମନ୍ଦିରରେ। ଆଉ ଅଖଣ୍ଡ ଭଜନର ରାତି ସାରା ହେଇକି ଏଇଟା ସଣ୍ଡେର ଦିନ ବେଳା ହେଉଛି ଆମର ଅଖଣ୍ଡ ଭଜନ। ସନ୍ଧ୍ୟା 6ଟାରେ ଅଖଣ୍ଡ ଭଜନ ସରିବ। ତାପରେ ଆମର ପୁଣି ପଳେଇ ଆସିବ ବାବାଙ୍କର ଜନ୍ମଦିନ। ଦେଖନ୍ତୁ, ବାବାଙ୍କର ଜନ୍ମଦିନରେ ଆମେ ଦେଖିବା। ଦେଖନ୍ତୁ, ବାବାଙ୍କର ମନ୍ଦିରକୁ କେତେ ସୁନ୍ଦର ସଜା ହେଇଛି। ବହୁତ ସୁନ୍ଦର ସଜା ହେଇଛି। ବାବା ବି ବହୁତ ସୁନ୍ଦର ଦିଶୁଥିଲେ। ତାପରେ ଆମର ପ୍ରୋଗ୍ରାମ ହେଲା। ପ୍ରୋଗ୍ରାମ ବାହାରେ ହେଇଥିଲା ଆଉ ପ୍ରୋଗ୍ରାମ ବହୁତ ବଢିଆ ହେଇଥିଲା। ସକାଳେ ତ ଭୋଜନ ଫୋଜନ ହେଇଥିଲା। ଭୋଜନ ଆଉ ଭଜନ ସବୁ ଜିନିଷ ଆମର ଚାଲିଥାଏ। ଆଉ ବାବାଙ୍କ ମନ୍ଦିରକୁ ଗଲେ ଏତେ ଶାନ୍ତି ଲାଗେ, ସେଇ ଭଜନ ଦ୍ୱାରା ଏତେ ଶାନ୍ତି ଲାଗେ, ମାନେ ଏମିତି ଲାଗେ ଯେ ଯାହା ହଉ, ଭଗବାନ ଆଣିଛନ୍ତି ଶରଣକୁ। ବହୁତ ବଡ଼ କଥା ଯେ ମତେ ନେଇକି ଆସିଛନ୍ତି। ଆଉ ମୁଁ ମାସେ ବାବାଙ୍କ ପାଖରେ ରହିଲି, ମେଡ଼ିକାଲରେ ରହିଲି, ମାସେ ରହିଲି ବାବାଙ୍କ ଜାଗାରେ ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ସେଇ ଭଜନ ନା କାନକୁ ମୋର ଶୁଭୁଥିଲା ନା ମୋର କିଛି ବେଦ ମନ୍ତ୍ର କିଛି ଶୁଭୁନଥିଲା। କିନ୍ତୁ ଏବେ ବେଦ ପାଇଁ ଏତେ ପାଗଳ ଲାଗୁଛି ଆଉ ଭଜନ ପାଇଁ ମଧ୍ୟ ଶୁଣିବାକୁ। କିନ୍ତୁ ମୁଁ ଭଜନ ସମସ୍ତଙ୍କ ଆଗରେ ଗାଇପାରେନି, ଏଇ ଶକ୍ତି ମୋର ନାହିଁ। ତ ଏହି ପ୍ରକାର ଆମର ଜନ୍ମଦିନରେ ଦେଖନ୍ତୁ, ଛୁଆମାନଙ୍କର ସବୁ ଆମର ବହୁତ ଡ୍ୟାନ୍ସ ପ୍ରୋଗ୍ରାମ, ନାଚ ଗୀତ ସବୁ ଜିନିଷ ଥିଲା। ଆଉ ବାବାଙ୍କ ପାଖରେ ପ୍ରସାଦ ସକାଳେ ବି ବହୁତ ବଢ଼ିଆ ସେ ପୂଜା ହେଲା। ବହୁତ ଲୋକ ପ୍ରସାଦ ସେବନରେ ଆସିଥିଲେ ପ୍ରସାଦ ପାଇବା ପାଇଁ ଆଉ ଏତେ ଖୁସି ଲାଗୁଥିଲା। ତ ଏହି ପ୍ରକାର ଆମର ରାତିରେ ଏଇ ନାଚ ଗୀତ ପରେ ସରିଥିଲା।